सरना कोड हमारी एक धार्मिक पहचान चाहते हैं। हमारा सरना कोड में हमारा धार्मिक पहचान का कॉलम नहीं है, वो कॉलम के लिए हम लड़ाई लड़ रहे हैं। आप लोग हिंदू बनने में क्या दिक्कत है? हमारा सिस्टम और सिस्टम और हिंदू लोग से अलग है, कोई चीजें नहीं जुटता है। क्या अलग अलग अलग? हमारा हर एक चीज, जैसे हमारी भाषा, कल्चर, रीति रिवाज, सभ्यता, सब हमारे में क्या दिक्कत? हमको उससे बहुत रूढ़ी बात हम लोग मानते हैं कि सरनी भारी पड़ रहा है ना, और हम लोग सरनी और मंगल से कोई लेना देना नहीं, मतलब कर्म कांड है। ହାଏ, ନମସ୍କାର। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଭିଡ଼ିଓରେ। ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇଲି, ସେଇଟା ଆପଣମାନେ ଭଲ ଭାବରେ ବୁଝିଥିବେ। ଆଉ ଏ ଭିଡ଼ିଓ ଦେଖେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାବାସୀ ଆଜି ଯେଉଁ ଆଦିବାସୀମାନେ ଆଦିବାସୀ ହୋଇକି ଯେଉଁମାନେ ହିନ୍ଦୁ ବୋଲି ନିଜକୁ ଗର୍ବ କରିକି ନିଜକୁ ଫୁଟାଣି ମାରୁଛନ୍ତି ବା ନିଜକୁ ଗର୍ବ ଅନୁଭବ କରୁଛନ୍ତି, ସେ ଭାଇମାନଙ୍କ ନିମନ୍ତେ ମୁଁ ଏ ଭିଡ଼ିଓ ମୁଁ କରୁଅଛି। ଭାଇମାନେ, ଗୋଟିଏ ଆଦିବାସୀ ଲୋକ କେବେ ମଧ୍ୟ ହିନ୍ଦୁ ହେଇପାରିବ ନାହିଁ। ଆଉ ଯଦି ଆମମାନେ ଆଦିବାସୀ ହେଇକି ହିନ୍ଦୁ ଧର୍ମରେ ଯଦି ଯାଇଛୁ, ତ ଆମମାନେ ମଧ୍ୟ ଆମର ନିଜର କଲଚରକୁ ଆମମାନେ ନଷ୍ଟ କରିଛୁ। ଆଉ ନିଜର ମାନେ ଧର୍ମ, ସଂସ୍କୃତି, କଲଚରକୁ ଆମମାନେ ତ୍ୟାଗ କରିକି ଅନ୍ୟ ଧର୍ମକୁ ଆପଣେଇଛୁ। ଏଇଟା ଆମେ ଜାଣିବା ଦରକାର। ଦେଖନ୍ତୁ, ଝାଡ଼ଖଣ୍ଡର ଏଇ ଲୋକମାନଙ୍କୁ ଦେଖନ୍ତୁ। ତାଙ୍କର ସେ ନିଜର ଧର୍ମ ପାଇଁ ସାରନା ଧର୍ମ, ଯାହାକି ଆଦିବାସୀମାନଙ୍କର ଧର୍ମ, ସେମାନେ ପ୍ରକୃତିକୁ ପୂଜା କରନ୍ତି, ପ୍ରକୃତିକୁ ଦେବତା ବୋଲି ମାନନ୍ତି, ମାଟିକୁ ଦେବତା ବୋଲି ମାନନ୍ତି, ଗଛଲତା ଝରଣାକୁ ମାନନ୍ତି। ସେମାନେ ନିଜର ଧର୍ମ କୋଡ୍ ପାଇବା ପାଇଁ ଆଜି ଦିଲ୍ଲୀରେ ଯାଇକି ପହଞ୍ଚିକି ସେଠି ରାଲି କରୁଛନ୍ତି। ଧର୍ମ କୋଡ୍ ପାଇବା ପାଇଁ ସେମାନେ ମାଙ୍ଗରେ ବସିଛନ୍ତି। ଏମିତି ଆମେ ନ କରିକି ଆଜି ଓଡ଼ିଶାରେ ରହିଯାଇଛୁ। ଆଉ ଓଡ଼ିଶାର କେବଳ ନୁହେଁ, ପ୍ରତ୍ୟେକ ଅନ୍ୟ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେଇ ଲୋକମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଆଦିବାସୀ ଲୋକ ଆମେ ଅଛୁ, ସେମାନେ କ'ଣ କରୁଛୁ? ଆମେ ଆଇଦର ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛୁ, ନହେଲେ ହିନ୍ଦୁ ଧର୍ମ ଗ୍ରହଣ କରୁଛୁ। ଆଉ ଯେଉଁମାନେ ହିନ୍ଦୁ ଧର୍ମ ଗ୍ରହଣ କରୁଛୁ, ଆମେ ଯେଉଁ କେତେକ ଭାଇ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି, ସେମାନଙ୍କୁ ଆମମାନେ ଘୃଣା କରି ବସିଛୁ, ସେମାନଙ୍କ ସହିତ ଗଣ୍ଡଗୋଳ କରି ବସିଛୁ। ଆମେ ଦେଖିଥିବା କନ୍ଧମାଳରେ ନାଇଁକି ଏ ବିଗତ କେତେ ବର୍ଷ ତଳେ ଭୟଙ୍କର ଦଙ୍ଗା ସୃଷ୍ଟି ହେଲା ଖ୍ରୀଷ୍ଟିଆନ ଆଉ ହିନ୍ଦୁ ଆଦିବାସୀମାନଙ୍କ ମଧ୍ୟରେ। ସେଥିରେ ଫାଇଦା କିଏ ଉଠେଇଲା? ସେଇ ବ୍ରାହ୍ମଣ ସମାଜ ଉଠେଇଲା, ସେଇ ହିନ୍ଦୁମାନେ ଉଠେଇଲେ, ଯିଏ ନିଜକୁ ମୁଣ୍ଡି ବୋଲି ଭାବୁଛନ୍ତି ସେମାନେ ଉଠେଇଲେ। ଏମିତି ମାନେ ଆଦିବାସୀ ଲୋକମାନଙ୍କୁ ତଳିତଳାନ୍ତ କରିକି ସେମାନେ ଶାସନ କରିକି ଆସୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚୁ ବୋଲି ମୁଁ ଆଶା କରୁଅଛି। ଏମିତି ଭିଡ଼ିଓ ଆମମାନେ ଜାଣିବା ନିହାତି ଦରକାର। ଆମର ଧର୍ମ କେବେ ମଧ୍ୟ ହିନ୍ଦୁ ନାହିଁ। ଆଦିବାସୀର ଧର୍ମ ହିନ୍ଦୁ ହେଇପାରିବ ନାହିଁ। ଯଦି ହିନ୍ଦୁ ହେଇଥାନ୍ତେ, ଆପଣ ବ୍ରାହ୍ମଣ ପରି ପୂଜା କରିଥାନ୍ତେ। ଯଦି ଆପଣ ହିନ୍ଦୁ ହେଇଥାନ୍ତେ, ଆପଣ ନାଇଁକି କ'ଣ ଯେକୌଣସି ମନ୍ଦିରରେ ଇଚ୍ଛା କରିବେ, ସେଇ ମନ୍ଦିରରେ ପ୍ରବେଶ କରିଥାନ୍ତେ। ଆପଣ ପୁରୀ ମନ୍ଦିରରେ କାହିଁକି ପ୍ରବେଶ କରିପାରୁନାହାନ୍ତି? ଆପଣ କାହିଁକି ଆମର ପାଟଖଣ୍ଡା ମନ୍ଦିରରେ ପ୍ରବେଶ କରିପାରୁନାହାନ୍ତି? ଆପଣ ତ ଯଦି ହିନ୍ଦୁ, ତ ପ୍ରବେଶ କରିପାରୁନାହାନ୍ତି କାହିଁକି? ଏଥିରୁ ଆମମାନେ ଜାଣିବା ଦରକାର ଯେ ଆଦିବାସୀ ଲୋକ ଆମମାନଙ୍କୁ, ଆମର ବ୍ରାହ୍ମଣ ସମାଜ କେବେ ମଧ୍ୟ ଆମମାନଙ୍କୁ ସମ୍ମାନତା ଦେବ ନାହିଁ, ସମାନତା ଅଧିକାର ଆମମାନଙ୍କୁ ଦେଇପାରିବ ନାହିଁ କି ଦେବେ ନାହିଁ। ସେମାନେ ଆମମାନଙ୍କୁ ତଳିତଳାନ୍ତ କରିକି, ସେମାନେ ଆମ ଉପରେ ଶାସନ କରିକି, ଆମକୁ ଲୁଟିକି ବଞ୍ଚିବାଟା ସେମାନଙ୍କୁ ବହୁତ ଭଲ ଭାବରେ ଜଣା। ତେଣୁ ଆମମାନଙ୍କୁ ଜୋର ଜବରଦସ୍ତ ଆମମାନଙ୍କର ଧର୍ମକୁ ଛଡ଼େଇ ଦେଇକି, ଆମମାନଙ୍କର ସଂସ୍କୃତିକୁ ଛଡ଼େଇ ଦେଇକି, ସେମାନେ ନିଜର ଧର୍ମ, ଯାହାକି ଆର୍ଯ୍ୟ ସମାଜରେ ଡେଭଲପ୍ ହେଇଥିବା ଧର୍ମ, ତାକୁ ସିନ୍ଧୁ ନଦୀ ନାଁକୁ ନାମରେ ନାମିତ କରିକି ହିନ୍ଦୁ କଲଚର ବୋଲି ଦେଇକି ସେମାନେ ତାକୁ ଜୋର ଜବରଦସ୍ତ ଆମମାନଙ୍କ ଲାଇଫରେ ପକଉଛନ୍ତି। ଆଉ ସେଇଟାକୁ ଆମମାନେ ଯେତେ ଜାଣିନୁ, ଆଦିବାସୀ ଲୋକ ନ ଅଶିକ୍ଷିତ ଆଦିବାସୀ ଲୋକ ସମସ୍ତେ ଆମେ ତାକୁ ହଁ ଏଇଟା ଆମର ଧର୍ମ ବୋଲି ଭାବିକି ଆମର ନିଜର ମାଟି ପୂଜା କିମ୍ବା କୌଣସି ପାହାଡ଼ ପର୍ବତ ପୂଜା ଏସବୁ ଛାଡ଼ିକି ଆମେ ଅନ୍ୟ ଆଜି ବିଷ୍ଣୁ ଭଗବାନ, କୃଷ୍ଣ, ରାମ, ସୀତା ଏସବୁ ବିଷୟରେ ଆମମାନେ ମାନେ ଲାଳାୟିତ ହେଇକି ଆମେ ହିନ୍ଦୁ ଧର୍ମରେ ପଳେଇ ଯାଉଛୁ ଆଉ ନିଜର ଧର୍ମକୁ ଛାଡ଼ୁଛୁ। ଆଉ ଯେଉଁ ଭାଇମାନେ ଟିକେ ଚାଲାକି ଅଛନ୍ତି, ଯେଉଁମାନେ କି ନିଜର କଷ୍ଟ ଦୁଃଖ ପାଇଁ ଯେଉଁମାନେ ଏଇ ହିନ୍ଦୁ ଧର୍ମ ନା କରିକି ମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନଙ୍କୁ ଆପଣମାନେ ବିରୋଧ କରୁଛନ୍ତି। ଆପଣମାନେ କ'ଣ ନିଜ ଧର୍ମ ରକ୍ଷା କରିପାରିଛନ୍ତି କି? ଯେଉଁମାନେ ହିନ୍ଦୁ ଅଛନ୍ତି, ନିଜ ଧର୍ମ ରକ୍ଷା କରିପାରିଛନ୍ତି? ଆପଣଙ୍କର ଆଦିବାସୀ ଧର୍ମ ରକ୍ଷା କରିଛନ୍ତି ଆପଣ? ଆପଣ ବି ସେଇ ଜଣଙ୍କର ଧର୍ମକୁ ଗ୍ରହଣ କରିଯାଇଛନ୍ତି। ତେଣୁ ଆପଣ ନିଜେ ଭାବନ୍ତୁ, ଯେଉଁ ଧର୍ମକୁ ଗଲେ ସମ୍ମାନ ମିଳିବ, ଯେଉଁ ଧର୍ମକୁ ରହିଲେ ମାନେ ନିଜର ଗୋଟେ ସ୍ଥିତି ରହିବ, ସେଇ ଧର୍ମକୁ ଯାଆନ୍ତୁ। ଆଉ ଆଦିବାସୀ ହେଇଥିବ, ହିନ୍ଦୁ ହେଇଥିବ, ଆଉ ଖ୍ରୀଷ୍ଟିଆନ ହେବା ଲୋକମାନଙ୍କୁ ବିରୋଧ କରୁଥିବ, ଏଇଟା ହେଉଛି ମନୁଷ୍ୟର ସବୁଠାରୁ ମୂର୍ଖାମି ଆଉ ଅଶିକ୍ଷିତ ଯୋଗୁଁ ଏସବୁ ବିଷୟ ଘଟୁଅଛି। ଆଉ ଗୋଟିଏ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଏଠି ଆଉ ଗୋଟିଏ ପାର୍ଟ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓର, ଦେଖନ୍ତୁ ସେ ସାରନା ଆଦିବାସୀ ମାନେ କେମିତି ମାନେ ତାଙ୍କର ଜୀବନ ଯେମିତି, ଆଉ ସେମାନେ କ'ଣ ମାନନ୍ତି, କ'ଣ ହୁଅନ୍ତି, ଆଉ ବ୍ରାହ୍ମଣ ସମାଜର ସେ ହିନ୍ଦୁ ନୀତିନୀତିକୁ ସେମାନେ କିପରି ତିରସ୍କାର କରନ୍ତି ମୁଁ ଦେଖାଉଛି, ଦେଖନ୍ତୁ। जी जी, कर्मकांड नहीं मानते हैं और मानते ही रहेंगे। तो अंगूठी नहीं पहनती, इसका मतलब मंगल ग्रह वाला, शनि ग्रह वाला ऐसा है? जी नहीं, जी नहीं, कोई नहीं पहने हुए मंगल शनि वाला। सच्चे उस दिन 11 ज्योतिष टीवी पर बैठा के मैं जिता रहा था, मंगल ग्रह शनि ग्रह। ये आदिवासी समाज के लोग हैं, इस देश के मूल निवासी इंजीनियर्स हैं, और ये कह रहे हैं कि हमें सरना को चाहिए, हम प्रकृति। ଦେଖିଲେ ତ ସେମାନେ କେବେ ମଧ୍ୟ କ'ଣ ଗ୍ରହ ନକ୍ଷତ୍ର କିମ୍ବା ରାହୁ କେତୁ ଏସବୁ ବିଶ୍ୱାସ କରନ୍ତି ନାହିଁ, କି କୌଣସି ପଣ୍ଡିତର କଥାକୁ ସେମାନେ କେବେ ମାନନ୍ତି ନାହିଁ। କାହିଁକି ସେମାନେ ପ୍ରକୃତିକୁ ପୂଜା କରନ୍ତି। ସେମାନେ ଜାଣିଛନ୍ତି ପରିଶ୍ରମ କରିବ, ପ୍ରକୃତିରେ କାର୍ଯ୍ୟ କଲେ ନିଜର ସଫଳ ହେବ। ଆଉ ସେମାନଙ୍କର ବେହକାବିରେ ଆସିକି ନିଜର ଧନ ସମ୍ପତ୍ତି ନଷ୍ଟ କରନ୍ତି ନାହିଁ। କୌଣସି ପ୍ରକାର ସେମାନେ କ'ଣ ତାବିଜ ପିନ୍ଧନ୍ତି ନାହିଁ, କିମ୍ବା କୌଣସି ପ୍ରକାର ସେମାନେ ସେମାନଙ୍କର ପୂଜାରେ ମଧ୍ୟ ସାମିଲ ହୁଅନ୍ତିନି। ସେମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, କି ସେ ବିଷ୍ଣୁ, ବ୍ରହ୍ମା, ଗଣେଶ ଏସବୁ ପୂଜା ସେମାନେ କରନ୍ତି ନାହିଁ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଯାହା ହେଉଛି ତାହା କରନ୍ତୁ। ମୋର କାମ ହେଉଛି ଆପଣମାନଙ୍କୁ ସଚେତନ କରିବାଟା। ହିନ୍ଦୁ ଧର୍ମ ଆଦିବାସୀ ଧର୍ମ ଏକ ନୁହେଁ। ଆଦିବାସୀମାନେ ସବୁବେଳେ ହିନ୍ଦୁ ଧର୍ମ ଠାରୁ ଭିନ୍ନ ଅଟନ୍ତି। ଆଦିବାସୀମାନଙ୍କୁ ପୂର୍ବ ଯେଉଁ ସମୟରୁ ହିନ୍ଦୁ ଲୋକମାନେ ସେମାନଙ୍କୁ ଅନଟଚେବୁଲ, ସେମାନଙ୍କୁ ଶୂଦ୍ର କହିକି ସେମାନଙ୍କର ନୀଚ କାମ କରେଇକି ଆସିଛନ୍ତି। ସେମାନଙ୍କର ମାନସିକତା, ସେମାନଙ୍କର ସମାଜକୁ ଦବେଇକି ଆସିଛନ୍ତି। ଆଉ ଆଜି ମଧ୍ୟ ଚାହାନ୍ତି ସେ ଆଦିବାସୀମାନଙ୍କୁ ବନବାସୀ ଲୋକ, ଏମାନେ କିଛି ଜାଣନ୍ତି ନାହିଁ ବୋଲି ଭାବିକି ସେମାନଙ୍କୁ କେବଳ ଭୋଟ ଦେବା ପାଇଁ କ'ଣ ହିନ୍ଦୁ ନାମ ଦେଇକି ସେମାନଙ୍କୁ ଶାସନ କରିକି ଆସୁଛନ୍ତି। ତେଣୁ ଆମେ ସଚେତନ ହେବାର ଅଛି ଯେ ଯଦି ଆମେ ଧର୍ମ କରିବା ତ ଆମର ଆଦିବାସୀ ଧର୍ମ କରିବା, କେବେ ମଧ୍ୟ ହିନ୍ଦୁ ଧର୍ମ କରିବା ନାହିଁ। ହିନ୍ଦୁ ଧର୍ମ ଆଦିବାସୀମାନଙ୍କର ଧର୍ମ ନୁହେଁ। ଆମର ଧର୍ମ ହେଉଛି ମାତୃ ପୂଜା କରିବାଟା, ଆମର ପୂର୍ବପୁରୁଷକୁ ପୂଜା କରିବାଟା, ଝରଣାକୁ ପୂଜା କରିବାଟା, ଆଉ ପର୍ବତକୁ, ପାହାଡ଼କୁ ଏସବୁ ପୂଜା କରିବାଟା। ହିନ୍ଦୁ ଧର୍ମରେ କ'ଣ ବିଷ୍ଣୁ, ବ୍ରହ୍ମା, କୃଷ୍ଣ, ଇଏ ସୀତା, ରାମ, ଆଲ୍ଲା ଏସବୁ କେଉଁଠି ଆସିଲା? ଏଇଟା ତ ଆମର ପୂର୍ବପୁରୁଷ କେବେ କହିନାହାନ୍ତି, କୌଣସି ପୁସ୍ତକରେ ନାହିଁ। ଏସବୁ ଯେଉଁମାନେ କରୁଛନ୍ତି ସେମାନେ ଭୁଲ କରୁଛନ୍ତି। ଯଦି ଆପଣ ନିଜର ଧର୍ମରେ ଫେରୁଛନ୍ତି, ଆଦିବାସୀ ଧର୍ମରେ ରୁହନ୍ତୁ। ଆଉ ଯେଉଁ ଝାଡ଼ଖଣ୍ଡରେ ଆମେ ଦେଖୁଛୁ ସେମିତି ନିଜର ଆଦିବାସୀ ଧର୍ମ ପାଇଁ ଆପଣମାନେ ଲଢ଼େଇ କରନ୍ତୁ, ଆଦିବାସୀ ଧର୍ମ ପାଇଁ ଏକଜୁଟ ହୁଅନ୍ତୁ, ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବାଟା ଚେଷ୍ଟା କରନ୍ତୁ। କୌଣସି ଅଧୀନରେ ରହିକି ପରସ୍ପର ଭିତରେ କାମଡ଼ା କାମୁଡ଼ି ହେଲେ କିଛି ଲାଭ ନାହିଁ। ମୁଁ ଏତିକି କହିକି ରହୁଛି। ନମସ୍କାର, ଜୟ ଭାରତ।